ତମେ ବି ମତେ ସେତିକି ଭଲ ପାଅ ନା? ଭଲ ନା ବାଳ? ଏଇ ସୁକୁଟା ମୁହଁ ମୁର୍କୁଣ୍ଡା ବାଡ଼ି ପୋଷା, ତୋର କଣ କିଛି କାମ ନାହିଁ? ରାସ୍ତାଘାଟରେ ନମ୍ବର ଗୁଡା କଣ ଲେଖି ପକଉଛୁ? ଆରେ ବେକ ହେଇଗଲା ତୁ ମନୋଜ କହୁଛୁ। ଆମର ତ ଏପର୍ଯ୍ୟନ୍ତ ଲଭ୍ ହେଇପାରିଲାନି, ତଥାପି ଆମେ ଧୈର୍ଯ୍ୟ ଧରି ବଞ୍ଚିଛୁ ନା ମିଛ କାହିଁଥିଲୁ? ଆରେ ଧୈର୍ଯ୍ୟ ହିଁ ମଣିଷକୁ ଶିଖରରେ ପହଞ୍ଚେଇଥାଏ। ଆଉ ଆମର ଅତୁଟ ଧୈର୍ଯ୍ୟ ଦିନ ନା ଦିନ ଆମକୁ ଗୋଟେ ସୁନ୍ଦର ଝିଅ ପାଖରେ ପହଞ୍ଚେଇ ଦବ। ଆରେ ଝିଅ ମାନେ କଣ କମ ଭାବୁ, ତଥାପି ଆମେ ହାର ମାନିନୁ। ଇନଷ୍ଟାରେ ଫଲୋ ବ୍ୟାକ୍ ଦଉନାହାନ୍ତି, ତଥାପି ଆମେ ଫଲୋ କରି ଚାଲିଛୁ। ଫେସବୁକରେ ରିକ୍ୱେଷ୍ଟ ଆକ୍ସେପ୍ଟ କରୁନାହାନ୍ତି, ତଥାପି ଆମେ କୁକୁର ଭଳିଆ ପଛରେ ପଡ଼ିଛୁ। ଆଉ ଗୋଟେ ସୁନ୍ଦର ଝିଅର ହ୍ୱାଟ୍ସଆପ୍ ନମ୍ବର ପାଇବା ତ ସାତ ସପନ। ତଥାପି ଆମେ ସୁଦୃଢ଼, ସବଳ, ଶାବଳ, କୋଦାଳ, କେବେ ବି ଆମେ ହାର ମାନିନୁ। ଏବେ ବି ଲଢ଼େଇ ଜାରି ଅଛି। ଭାରତ ମାତା କି ଜୟ। ହେ ମୁଁ ଏକ୍ସାଇଟେଡ୍ କହିଲି, ତେଣୁ ଜୟ କହିସାରିଲି। ମୋର ଦୃଢ଼ ବିଶ୍ୱାସ ଅଛି ଦିନ ନା ଦିନେ ମୋତେ ବି ଗୋଟେ ଗର୍ଲଫ୍ରେଣ୍ଡ ମିଳିବ। ଆଉ ଯୋଉ ଦିନ ମିଳିବ ସେଦିନ ଏ ବାଡ଼ୁ ଟୁକା ବାଡ଼ ଭାଙ୍ଗି ସବୁ ଫସଲ ଖାଇଦେବ। ହ୍ୟାଲୋ, ହଁ କିଏ? ଯାହାକୁ କାଗଜରେ ନମ୍ବର ଲେଖି ପକେଇଥିଲ ମୁଁ ସିଏ। ଆରେ ତମେ ଏତେ ଲେଟ୍ କରିଦେଲ? ତମ କଲ୍କୁ ଚାହିଁ ଚାହିଁ କାହିଁ କେତେବେଳୁ ମୋ ଆଖି ପୁରା ଡିମା ହେଇଗଲେ। ଆଚ୍ଛା ତମ ନାଁଟା କ'ଣ? ମନେ ରାନୀ। ହଁ ହଁ, ତମର ସେ ରାନୀ ନାଁଟାକୁ ମୁଁ କାନ୍ଥ, ବାଡ଼, ହାତ, ଗୋଡ଼, ଲାଟ୍ରିନ୍, ବାଥରୁମ୍ ଚାରିଆଡ଼େ ଲେଖି ସାରିଲି। ତମେ ବି ମତେ ସେତିକି ଭଲ ପାଅ ନା? ଭଲ ନା ବାଳ? ଏଇ ସୁକୁଟା ମୁହଁ ମୁର୍କୁଣ୍ଡା ବାଡ଼ି ପୋଷା, ତୋର କଣ କିଛି କାମ ନାହିଁ? ରାସ୍ତାଘାଟରେ ନମ୍ବର ଗୁଡା କଣ ଲେଖି ପକଉଛୁ? ଆରେ ଆରେ, ତମେ ମତେ ଏମିତି କ'ଣ କହୁଛ? ତମେ ମତେ ଭଲ ପାଅନି? ଆଉ ଯଦି ଭଲ ନ ପାଅ ମତେ କଲ୍ କାହିଁ କରୁଛ? ଭଲ ନା କଦଳୀ? ତତେ ଶୋଧିବା ପାଇଁ ଫୋନ କରିଥିଲି। ତୋ ଘରେ କଣ ମା ଭଉଣୀ ନାହାନ୍ତି? ଯାଉନ ତୋ ମା। ହଉ ହଉ, ସେ ତ ମତେ ମାଇଲା ତମେ ଏବେ ଷ୍ଟାଇଲ୍ ମାର। ଆରେ କୋଉଠି? ଛାତ ଉପରେ। ତମେ କୋଉଠି? ଆଉ ମୁଁ ବା ତମ ବାଡ଼ି ପଛଆଡ଼ ନାଳବନ୍ଧ ରାସ୍ତାରେ ଠିଆ ହେଇଛି। ଆରେ ସନ୍ଧ୍ୟା 7ଟା ହେଇନି, ତମେ ଏତିକି ବେଳୁ କଣ କହିଲଣି? ଆରେ ଆମ ଗାଁକୁ ବାଟ ପାଇଲ ତ? ଆମେ ତ ତମ ଗାଁ ପାଇଗଲୁ, ତା ଭିତରେ ତମ ଘରଟା କୋଉଠି ଜାଣିବି କେମିତି? ଦେଖ ମୋ ବାରି ପଛଆଡ଼େ ଗୋଟେ ବଲ୍ ଜଳୁଛି। ତମ ଗାଁରେ ତ 100ଟା ଖଣ୍ଡେ ବଲ୍ ଜଳୁଛି, ତା ଭିତରେ ତମ ବଲ୍ କୋଉଠି ଜାଣିବୁ କେମିତି? ରୋ ରୋ, ମୁଁ ବଲ୍ ଟା ଅନ୍ ଅଫ୍ କରିକି ଧପ ଧପ କରୁଛି। ହଁ କଲ କଲ। ଏତେ ରାତିରେ ଏଠି କ'ଣ କରୁଛ? ତମ ନାମ ଗାଁ ପିଲା ଭଳିଆ ଲାଗୁନ। ନାଇଁ ମାନେ ମଉସା, ଆମେ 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 ହେଲୁ ଟ୍ରାକ୍ଟର ବାଲା। ତମ ଗାଁ ଗହଳିରେ ହଳ କରୁଥିଲି ତ, ପଇସା କଲେକ୍ସନ ପାଇଁ ଆଇଛି। ଓହୋ, ଆମ ଗାଁ ବିଲ ଗୁଡାକ ସବୁ ତମେ ହଳ କରିଛ? କି ହଳ କରିଛ ବାବୁ? ସେ ଘାସ ବାଳୁଙ୍ଗା ଗୁଡାକ ଯେମିତି ଥୁଆ ହେଇଥିଲା ସେମିତି ଥୁଆ ହେଇଛି? କୋଉ ମୁହଁରେ ପଇସା ପାଇଁ ଚାଲି ଯାଇଛ? ନା ନାଇଁ ମଉସା, ତମେ ଜମା ବ୍ୟସ୍ତ ହବ ନା। ଆଜି ରାତିରେ ଯୋଉ ହଳଟି କରିବି, ବିଦ୍ୟାଳୟ ପକେଇ କହୁଛି ଗୋଟାଏ ବି ଘାସ ବାଳୁଙ୍ଗା ଛାଡ଼ିବିନି। ହଉ ହଉ ରେ ପୁଅ, ଘାସ ବାଳୁଙ୍ଗା ମାରୁଛୁ କି ନିଜ ନଙ୍ଗଳ ମୁନ ଭାଙ୍ଗିକି ଆଉଛୁ, ସେ କଥା ସମୟ କହିବ। ହଉ ହଉ, ଯାଅ ଭଲକିରି 2-3 ଓଭର ପକେଇଦବ। ମାଇକିନା ଫୋନ କଲାଣି। ହ୍ୟାଲୋ, କଣ ଗାଈ ନାତ ମାରୁଛି? ତୁ ମାରି ପାରୁନୁ? ହଉ, ତାକୁ ଟିକେ ଆଉଁସା କଷା କରିଦେ, ମୁଁ ଯାଇ ପହଞ୍ଚୁଛି। ଭାଇ ବସ ବସ ବସ, ଯିବା। ଆରେ ମୁଁ ତମ ଟଗର ଗଛ ପାଖେ ଠିଆ ହେଇଛି, କୋଉ ପଟେ ଭିତରକୁ
କୋଉଥିରେ ବସିବି? ଆରେ ଦାଣ୍ଡ ଦୁଆରେ ମତେ ବାବା ବସିଛନ୍ତି, ତମେ କୋଉ ପଟେ ଆସିବ? ଆଚ୍ଛା ତମେ ସେ ଲାଟିନ୍ ପାଇପ୍ ଉପରେ ଚଢିକି ଭିତରକୁ ଆସିପାରିବ? ହଁ ବା ମୁଁ ମଣିଷ ନା କ୍ରିସ୍ ବା 15 ଦିନ ହବ ପଛେ ମୋ ଅଣ୍ଟା ରଖା ପଡିଛି ମୁଁ ବସି ଉଠି ପାରୁନି। ଇଏ କହିଲା ଯେ ଲାଟ୍ରିନ୍ ପାଇପ୍ ଉପରେ ଚଢିକି ଉପରକୁ ଆସ। ଜଲ୍ଦି ଆସ ମୁଁ ଟଗର ଗଛ ମୂଳେ ଠିଆ ହେଇଛି। ହଉ ତମେ 10 ମିନିଟ୍ ୱେଟ୍ କର, ମୁଁ ସେ ନାଗିନ୍ ସିରିଏଲଟା ଦେଖିଦେଇକି ଯାଉଛି। ହାଏ ଶଳା ଇରେ ମୁଁ ଆଡ଼େ ଆସି ତମେ ବାରି ପଛଆଡ଼େ ଗଛ ବୁଦା ମୂଳେ ବଇଛି କୋଉ ମୁହୂର୍ତ୍ତରେ ମତେ ନାଗସା ପାଣି ପଠେଇକି ନାହିଁ ଇଏ ବସି ନାଗିନ୍ ଦେଖିଲେ। ଜଲ୍ଦି ଆସ। ଆରେ କିଏ ସେଠି? ମୁଁ ପଚାରୁଛି ପରା ସେଠି କିଏ? ଏ କୁକୁର ଛୁଆଟା। ଶଳା ମଣିଷ ବଞ୍ଚିଗଲା। ଆରେ ଆରେ ବିଜୁଳି ନାହିଁ ନା ଗଡ଼ଗଡ଼ ନାହିଁ ଅବେଳାଟାରେ ବର୍ଷା କୋଉଠି ପଡୁଛି? ବର୍ଷା କାଇଁ ନାହିଁ ତ? କଣ ନାହିଁ ମୁଁ ପୁରା ଏଠି ଗୋଡ଼ ଠୁ ମୁଣ୍ଡ ଯାଏ ଓଦା ହେଇ ସାଇଲେ ନାହିଁ କଣ? ଆରେ ତମେ ସେ ବର୍ଷା ପାଣି ଟିକେ ଚାଖିଲ, ଲୁଣିଆ ଲାଗୁଛି କି? ଆରେ ହଁ ତ ତାହେଲେ ସେ ବର୍ଷା ପାଣି ନୁହଁ, ଆମ ସାଣ୍ଟକା ଛାତ ଉପରେ ଶୁଶୁ କରି ଯାଇଥିଲା ସେଇ ପାଣି ହେଇଥିବ। ମଲା କୁକୁର ଭଳିଆ କିଏ ଗନ୍ଧ ହଉଛି? ମୁଁ ନୁହଁ ତମ ଭାଇ ମୂତ୍ରର ସୁନ୍ଦର ଜଳରାଶି ଗନ୍ଧ ଛାଡୁଛି। ସେ ଶଳା ପାଣି ପିଉଛି ନା ଗୋରୁ ମୁତ ପିଉଛି? ଛି ଛି ତମେ ଭଲ ରୋମାଣ୍ଟିକ ମୁଡଟା ଗନ୍ଧମୟ କରିଦେଲ। ଯା ଯା ଆଜି ଆଉ କିଛି ହେଇପାରିବନି, ଆଉ କୋଉ ଗୋଟେ ଗାଧେଇ ପାଧେଇ ଚିକଣ ହେଇକି ଆସିବ। ଆରେ ଶୁଣ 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 ହ୍ୟାଲୋ ଏ ଝିଅ କହ ଝିଅ କହ ଏ ଗରିବ ପ୍ରେମିକଟା ରାତି ଅଧରେ ତା ପ୍ରେମିକା ପାଖରୁ କଣ ଖାଲି ହାତରେ ଫେରିଯିବ? ନାଇଁ ଖାଲି ହାତରେ କାହିଁ ଯିବ, ମୁଁ ଭିକ ମୁଠେ ଆଣିଛି ନେଇକି ପଳେଇବ। ସେ ଯାତ୍ରା ଡାଇଲଗ ବନ୍ଦ କର, ଜଲ୍ଦି ଏଠୁ ପଳା, ନହେଲେ ଆମ ବୁଢୀ ମା ବି ଏଇଠି ମୁତିଆ କଷେଇ।